ଗତିବିଧିକୁ ଲକ୍ଷ୍ୟ କରି ଆମେ ଆମର ଟିମ୍କୁ ମୁଭ୍ କରିଥିଲୁ। ଏଥିରେ ଆମକୁ ହାଇଦ୍ରାବାଦ ସିଟି ପୁଲିସ କମିଶନର ଆମର ସଙ୍ଗାରେଡ଼ି ଆଉ ମେଡ଼କର ଜିଲ୍ଲା ଏସ୍ପି ବି ବହୁତ ସାହାଯ୍ୟ କରିଥିଲେ। ଆଉ ଆଜି ଏ ଯେଉଁ ସନ୍ଧ୍ୟାବେଳେ ସେ ମୋଟରସାଇକେଲରେ ଯିବା ଅବସ୍ଥାରେ ଆମର ମୋଟରସାଇକେଲ ବାଉଣ୍ଡ ଯେଉଁ ପୁଲିସ ଟିମ୍ ଥିଲା କଟକ ଜିଲ୍ଲା ପୁଲିସର ଏବଂ ତାଙ୍କ ସାଙ୍ଗେ ଯେଉଁ ତାଙ୍କୁ ସହାୟତା କରୁଥିଲେ ତେଲେଙ୍ଗାନା ପୁଲିସର ସେ ଉଭୟ ଟିମ୍ ତାକୁ କାବୁ କରିବାରେ ସକ୍ଷମ ହୋଇଥିଲେ ଏବଂ କାବୁ ହେଲା ପରେ ନିଶ୍ଚିତ ଭାବରେ ତାକୁ ତ ସବୁ ଚିହ୍ନିଛନ୍ତି, କଟକ ଟିମ୍ ତାକୁ ଚିହ୍ନିଛନ୍ତି। ତାପରେ କାବୁ କଲାପରେ ତାକୁ କେମିତି ଅତି ଶୀଘ୍ର ଏଇଠି ଭୁବନେଶ୍ୱର ଅଣାଯିବ ତାର ଆମେ ବ୍ୟବସ୍ଥା କରୁଛୁ। କେମିତି ଜାଣିଲେ ସେ ତେଲେଙ୍ଗାନାରେ ଅଛି ବୋଲି? ସବୁଠାରୁ ବଡ଼ କଥା ସୁରା କେମିତି ପାଇଲେ? ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଆମେ ସେ ଯିବା ପରଠୁ ଆମର ଚେଷ୍ଟା ରହିଥିଲା। ରାତି ରାତି ଆମେ ବସିକି ୱାର୍କଆଉଟ୍ କରୁଥିଲୁ। ସେ ଇଣ୍ଟେଲିଜେନ୍ସ ହେଉ, ଟେକ୍ନିକାଲ ଇଣ୍ଟେଲିଜେନ୍ସ ହେଉ, ଫିଜିକାଲ ସୋର୍ସେସ୍ ହେଉ, ସବୁ ଜିନିଷ ସବୁ ପ୍ରକାର ଗତିବିଧିକୁ ଏକାଠି କରି କୋଅର୍ଡ଼ିନେଟ୍ କରି ଆମେ ୱାର୍କଆଉଟ୍ କରିଥିଲୁ, ଯେଉଁଥିରେ କି ଆମେ ଜାଣିପାରିଥିଲୁ ଯେ ସେ ସେଇଆଡ଼େ ତା'ର ଗତିବିଧି ରହିଛି ଆଉ ସେଇଆଡ଼କୁ ଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମେ ଜାଣିଲୁ ଯେ ସେଇଆଡ଼କୁ ଯିବା ପ୍ରାୟ ସ୍ପଷ୍ଟ, ତାପରେ ଆମେ ତୁରନ୍ତ ଟିମ୍ ପଠାଇ ସେହି ଅଞ୍ଚଳରେ ସେହି ଲୋକାଲ ପୁଲିସର ସହାୟତା ବି ନେଇଥିଲୁ, ଆମେ କୋଅର୍ଡ଼ିନେଟ୍ କରିଥିଲୁ ଆଉ ଫାଇନାଲି ସେଇ ଯେଉଁ ପ୍ରଚଣ୍ଡ ପ୍ରଚେଷ୍ଟା ଫଳ ସ୍ୱରୂପ ହାଇଦର ତାକୁ ଅଣାଯିବ। ତାକୁ ଅଣାଗଲା ପରେ ଆମେ ତାକୁ ଯେହେତୁ 24 ଘଣ୍ଟା ଭିତରେ ଆଣିକି ତାକୁ ପ୍ରଡ୍ୟୁସ୍ କରିବୁ। ଦେଖନ୍ତୁ, ପ୍ରଥମ କଥା ହେଲା ଏ ସବୁ ତଦନ୍ତ ସାପେକ୍ଷ ସାଙ୍ଗେ ଯେତେବେଳେ ସେ ଗିରଫ ହେଲା ମୁଁ ତୁରନ୍ତ ସେ ଖବର ଆପଣମାନଙ୍କୁ ଦେଲି। ବାକି ସିଏ ଆସିଲା ପରେ ଆମେ ପୁଣି ଯେଉଁ ଡିଟେଲ୍ସ କଥା ତାକୁ ପଚରା ପଚରି କରି ତଦନ୍ତ କରି ଆମେ ଆପଣଙ୍କୁ ତାକୁ ଆମେ ବ୍ୟବସ୍ଥା କରୁଛୁ ଶୀଘ୍ର ଆଣିବା। ଦେଖନ୍ତୁ, ସିଏ ସବୁ ତଦନ୍ତ ସାପେକ୍ଷ ଏବେ ବର୍ତ୍ତମାନ ଆମେ ସେଇ ଜିନିଷ କହିପାରିବୁ। ପ୍ରଥମ କଥା ହେଲା ଯେ ଆପଣ ଜାଣନ୍ତୁ ଯେ ତାକୁ ଆମେ ଧରିଲୁ, ଧରିଲା ପରେ ତାକୁ ପଚରା ପଚରି କରାଯିବ ସେ କେମିତି ଖସିଲା, କାହାର ସାହାଯ୍ୟ ବା ସହାୟତା ଥିଲା କି ନାହିଁ, ଏ ସବୁ ଆମେ ତର୍ଜମା କଲା ପରେ ପରବର୍ତ୍ତୀ ପ୍ରକ୍ରିୟାରେ ଯେଉଁମାନେ ତାକୁ ଫେରାର କରିବାରେ ସଂଶ୍ଲିଷ୍ଟ ତାଙ୍କ ବିରୁଦ୍ଧରେ ବି କଠୋର କାର୍ଯ୍ୟ।